ସେବେ ଭାରତର ସ୍ଥିତି ଉପରେ ନଜର ପକାଇବା। ଭାରତରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 56 ଲକ୍ଷ ଟପି ଯାଇଛି। ଗତ 24 ଘଣ୍ଟାରେ ଭାରତରେ 83,347 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 24 ଘଣ୍ଟାରେ 1085 ଜଣଙ୍କର ମୃତ୍ୟୁ ଘଟିଛି। ଏହା ସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 90,020 ପହଞ୍ଚିଛି। ଭାରତରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 56,46,011 ପହଞ୍ଚିଛି। ସେଥିମଧ୍ୟରୁ 9,68,377 ଆକ୍ଟିଭ କେସ୍ ରହିଛି। 45,87,614 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଗତକାଲି ଗୋଟିଏ ଦିନରେ ଦେଶରେ 9,53,683 କରୋନା ଟେଷ୍ଟ କରାଯାଇଛି। ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି।